ସେମାନେ ଭଲ ଖାଇକି ଭଲରେ ରହୁଥିଲେ, ଆମେ ତାଙ୍କର ଅଭ୍ୟାସ ଖରାପ କରିଦେଲେ ଭାତ ଦେଇକି ଚାଉଳ ଦେଇକି, ତେଣୁ ସେଇଟା ହେଉଛି ମୁଖ୍ୟ କାରଣ। ତାପରେ ଦେର ୱାଜ୍ ନୋ ଏନକରେଜମେଣ୍ଟ ଫ୍ରମ୍ ଦ ଗଭର୍ଣ୍ଣମେଣ୍ଟ, ଯେଉଁ ସ୍କିମ୍ ବିଭିନ୍ନ କରିବା ଦରକାର, କାରଣ ପ୍ରଡକ୍ସନ୍ ତ ଡ୍ରାମାଟିକାଲି ଫଲ୍ କରୁଛି, ଏଇଟା ଗୋଟେ ଚ୍ୟାଲେଞ୍ଜ ଆମ ପାଇଁ। ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ଇନିସିଏଟିଭ୍ ଅଛି, ଓଡ଼ିଶା ମିଲେଟ୍ ମିଶନ, ଇଟ୍ସ ଏ ୟୁନିକ୍ ଇନିସିଏଟିଭ୍ ଇନ୍ ଦ କଣ୍ଟ୍ରି। ଆଣ୍ଡ ଆଇ ମଷ୍ଟ, ଇଟ୍ସ ନଟ୍ ବିଟିଙ୍ଗ ଆୱାର ଓନ୍ ଟ୍ରମ୍ପ, ବଟ୍ ଇଟ୍ସ ରିଏଲି ୟୁନିକ୍ ଇନିସିଏଟିଭ୍, ଯେଉଁଥିରେ ଆମେ ଏ ସେକ୍ଟରଟାକୁ ରିଭାଇଭ୍ କରିପାରିବା। ବିସାଇଡ୍ସ ଆଇ ନୋ ଦିସ୍ କ୍ରପ୍ ଇଜ୍ ୱାନ୍ ଅଫ୍ ଇନ୍ ଦ ଆଉଟସାଇଡ୍ ଏକ୍ସିବିସନ୍ ଆଇ ସ' ଇନ୍ ୱାନ୍ ପ୍ଲେସ୍ ଦେ ଆର୍ ଶୋଇଙ୍ଗ ଏ କମ୍ପାରିଜନ୍ ଅଫ୍ ମିଲେଟ୍ କ୍ରପ୍। ଓଡ଼ିଶାରେ ଗୋଟେ ମିଲେଟ୍ ମିଶନ ଯେଉଁଟା ଯେଉଁ ମାଣ୍ଡିଆକୁ ପ୍ରୋତ୍ସାହନ ଦେବା ପାଇଁ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା, ଏଇଟା ବର୍ତ୍ତମାନ ସାରା ଦେଶରେ ଏବଂ ଆନ୍ତର୍ଜାତିକ ସ୍ତରକୁ ବି ଚାଲିଗଲା। କାରଣ ମାଣ୍ଡିଆ ଗୋଟେ ଏମିତି ଜିନିଷ ଯେଉଁଥିରେ ପୃଷ୍ଟି ମାନେ ନ୍ୟୁଟ୍ରିସନ୍ର ବହୁତ ଉପାଦେୟ ଜିନିଷ ଅଛି, ଯେଉଁଟାକି ଲୋକ ଧୀରେ ଧୀରେ ଛାଡ଼ି ଦେଉଥିଲେ। ସେଇଟା କେମିତି ପ୍ଲେଟ୍କୁ ଆସିବ, ସାଧାରଣ ଲୋକ କେମିତି ତାକୁ ବ୍ୟବହାର କରିବେ, ହେଲେ ଲୋକଙ୍କର ପୌଷ୍ଟିକତା ବଢ଼ିବ, ଏବଂ ସେଇ କାର୍ଯ୍ୟକ୍ରମ ଯଦି ହେବ, ମୁଁ ଭାବୁଛି ଗୋଟେ ଯେଉଁ ଅପପୃଷ୍ଟିର ଯେଉଁ ଗୋଟେ ସମସ୍ୟା ସୃଷ୍ଟି ହେଇଛି, ସେ ସମସ୍ୟା ଦୂର ହୋଇପାରିବ। ତେଣୁ ସାଇଣ୍ଟିଫିକ୍ କମ୍ୟୁନିଟି ଯେଉଁ ସାମାଜିକ, ଭୁବନେଶ୍ୱରରୁ ସାଦିକ୍ ଅଲିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।